କି ଚପଲ ବୋହିବାର କଥା ପ୍ରଶ୍ନ ଉଠି ନାହିଁ ତ ଏଠି ଜଣେ ଲୋକ ଆପଣଙ୍କ ପାଖକୁ ଚପଲ ନେଇକି ଆସିଲେ ସେ ପଛଆଡ଼ୁ ସାମ୍ନାକୁ ନାହିଁ କିଏ ଚପଲ ବୋହି ନାହାନ୍ତି ଚପଲ ଆମେ ରଖିକିରି ପତାକାକୁ ସମ୍ମାନ ଦେବା ପାଇଁ ମୁଁ ଚପଲ ରଖିଥିଲି ମୁଁ ନିଜେ ପ୍ୟାରେଡ୍କୁ ଆପଣ ଗଲେ ସେତେବେଳେ ଜଣେ ଲୋକ ଆପଣଙ୍କ ଚପଲ ନାହିଁ ନାହିଁ ଆପଣଙ୍କ ପାଖକୁ କେହି ଚପଲ ବୋହି ନାହାନ୍ତି ଚପଲ ମୁଁ ନିଜେ ମୋର ରଖିଥିଲି ମୁଁ ନିଜେ ଆଉ ରଖିକି ଯେହେତୁ ଜାତୀୟ ପତାକାକୁ ସମ୍ମାନ ଦେବାଟା ଚପଲ ପିନ୍ଧିକିରି ପତାକା ଉତ୍ତୋଳନ କରିବା ଆଦୌ ଶୋଭନୀୟ ନୁହେଁ ସେଇଥିପାଇଁ ହିଁ ସେଇଟା ହେଇଛି।